ସହରର ହେବ ବିକାଶ, ସୁନେଲି ସ୍ୱପ୍ନ ଦେଖାଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଆଉ ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ଉପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଦୀର୍ଘ 22 ବର୍ଷର ଶାସନରେ ବିଜୁ ଜନତା ଦଳ ସରକାର କଟକବାସୀଙ୍କୁ କେବଳ ଯନ୍ତ୍ରଣା ଦେଇଛନ୍ତି କହି ଟାର୍ଗେଟ କରିଛି ଉଭୟ ବିଜେପି ଓ କଂଗ୍ରେସ। କଟକ ଶହୀଦ ଭବନରେ ଉଠା ଦୋକାନୀଙ୍କୁ ବେଣ୍ଡିଂ ଜୋନ୍ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇ ସହରର ବିକାଶ ହେଉଛି ବୋଲି କହିଥିଲେ ମନ୍ତ୍ରୀ ପ୍ରତାପ ଜେନା। ଏସ୍ସିବିର ସମ୍ପ୍ରସାରଣ, ତାଳଦଣ୍ଡା କେନାଲ ରାସ୍ତା ସମ୍ପ୍ରସାରଣ, ଏସ୍ସିବିରେ 21 ମହଲା ବିଶିଷ୍ଟ କୋଠା, ସହରରେ ତାରକା ହୋଟେଲ ପ୍ରତିଷ୍ଠା, ଅତ୍ୟାଧୁନିକ ବିବାହ ମଣ୍ଡପ ବା କନଭେନସନ ସେଣ୍ଟର, ପ୍ରତିଟି ଘରକୁ ଚଳିତ ବର୍ଷ ଶେଷ ସୁଦ୍ଧା ପିଇବା ପାଣି କନେକ୍ସନ ଦିଆଯିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ସବୁଠୁ ବଡ କଥା ହେଲା କି ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ତାକୁ ଗୋଟିଏ ବିଶ୍ୱସ୍ତରୀୟ ମେଡିକାଲ କଲେଜ ହସ୍ପିଟାଲରେ ପରିଣତ କରିବା ପାଇଁ ଆମେ ପଦକ୍ଷେପ ନେଇ ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ ପ୍ରାୟ 21 ମହଲାର ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ସେ କାମ ଏସ୍ସିବି ମେଡିକାଲ କଲେଜ କ୍ୟାମ୍ପସରେ ଆରମ୍ଭ କରିବା ପାଇଁ ଯାଉଛୁ। ଡି କଞ୍ଜେସନ ପ୍ଲାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାର ପ୍ଲାନ କରିଛନ୍ତି, ଯାହାଫଳରେ କି ସେଠି ଅନେକ ଗୁଡ଼ିଏ ଉନ୍ନତିମୂଳକ କାମ ହୋଇପାରିବ। ସ୍ପୋର୍ଟସ କମ୍ପ୍ଲେକ୍ସ ସହିତ ବିଭିନ୍ନ ଅଫିସ ଏବଂ ଅନ୍ୟାନ୍ୟ ବହୁତ କଥା ସେଠି ହୋଇପାରିବ। ବାଲିଯାତ୍ରା ପଡ଼ିଆକୁ ଆମେ ଲ୍ୟାଣ୍ଡସ୍କେପ କରିକି ତାକୁ ମଧ୍ୟ ପ୍ଲାନ ହୋଇପାରିବ। କଟକ ସହରବାସୀଙ୍କୁ ସ୍ୱଚ୍ଛ ପିଇବା ପାଣି ସମସ୍ତଙ୍କ ଘରେ ଘରେ ହାଉସ କନେକ୍ସନ ଦେଇକି ପାଇପ୍ ଯୋଗେ ସମସ୍ତଙ୍କ ଘରକୁ ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ସେ କାମ ଆରମ୍ଭ କରିଛୁ। ସେପଟେ ମନ୍ତ୍ରୀଙ୍କ ଘୋଷଣା ଉପରେ ପ୍ରଶ୍ନ ଉଠାଇଛି ବିଜେପି। କଟକ ସହରର ବର୍ତ୍ତମାନ ଯାହା ବି ନିର୍ମାଣ ହୋଇଛି ତାହା ସବୁ କେନ୍ଦ୍ର ପଇସା, ଏସ୍ସିବିର ସମ୍ପ୍ରସାରଣ ହେଉ କିମ୍ବା ତାଳଦଣ୍ଡା କେନାଲ ରାସ୍ତା ସମ୍ପ୍ରସାରଣ, ଯୋବ୍ରାପଟୁ ମେଡିକାଲ ପର୍ଯ୍ୟନ୍ତ କରାଯାଇଥିବା ରାସ୍ତା ଓ ଲଭ୍ କଟକ ଷ୍ଟାଣ୍ଡିଂ କାର୍ଯ୍ୟ କେନ୍ଦ୍ର ପଇସାରେ ହୋଇଛି ବୋଲି କହିଛନ୍ତି ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁ। କେନ୍ଦ୍ର ଯୋଜନାକୁ ନିଜ ନାଁରେ କହି କଟକବାସୀଙ୍କୁ ଭୂଆଁ ବୁଲାଉଛନ୍ତି ମନ୍ତ୍ରୀ। ଦୀର୍ଘ 22 ବର୍ଷ କଟକବାସୀଙ୍କୁ କେବଳ ଯନ୍ତ୍ରଣା ଦିଆଯାଇଛି, ମଶା ବଂଶବୃଦ୍ଧି, ଜାଇକା ଯନ୍ତ୍ରଣା, ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ଜଳମଗ୍ନ ସିଏମ୍ସିରେ ଦୁର୍ନୀତି ଓ ଭ୍ରଷ୍ଟାଚାର ଦେଇଛି ବିଜେଡି ସରକାର। ସେପଟେ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଘୋଷଣା କରାଯାଉଛି ବୋଲି ଅଭିଯୋଗ କରିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଲେ ଏସ୍ସିବିର 21 ମହଲା କୋଠା ହେବ, ଏମ୍ସ ପ୍ଲସ୍ ହେବ, ହାଡ଼ିଆପଠାରେ CDA-2 କରିବେ, ଜିମ୍ ପାର୍କ କରିବେ, 40 ବର୍ଷ ଶେଷ ସୁଦ୍ଧା ସବୁ ଘରକୁ ପାଣି ପାଇପ୍ ଯୋଗାଇ ଦେବେ। କୋଭିଡ୍ ଫନି ପରେ ରାଜ୍ୟ ସରକାର କେବଳ ଉଠା ଦୋକାନୀକୁ ରାଜ୍ୟ ସରକାର କେବଳ ପଇସା ଦେଇଛନ୍ତି, ଇଏ ହାସ୍ୟାସ୍ପଦ କଥା, ଦିନବେଳା ସ୍ୱପ୍ନ ଦେଖୁଛନ୍ତି। ଇଏ ସବୁ ପଇସା କେନ୍ଦ୍ରର, ଯାହା କରୁଛି ଏସ୍ସିବି କଥା କହିଲେ କେନ୍ଦ୍ରର, ହାଡ଼ିଆପଠାର ଯେଉଁ ଉନ୍ନତି ହେଉଛି ସେଇଟା ବି କେନ୍ଦ୍ରର, ପାଣି ପାଇପ୍ ପାଇଁ IOCL ପଇସା ଲାଗିଛି, ଫନି ପରେ ଯେଉଁ ପଇସା ଫନି ପରେ କୋଭିଡ୍ ପରେ ଯେଉଁ ଉଠା ଦୋକାନୀମାନଙ୍କୁ ପଇସା ଦିଆହେଉଛି 10,000 ଟଙ୍କା, ଇଏ ବି କେନ୍ଦ୍ରର, ସବୁ ତ କେନ୍ଦ୍ରର, କରିଲ କ'ଣ ତୁମେ? ବିଗତ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀ କଟକ ସହରରେ 29 ପ୍ରକଳ୍ପର ଶୁଭାରମ୍ଭ କରିଥିଲେ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, କିନ୍ତୁ ଆଜି ଯାଏଁ କୌଣସି ପ୍ରକଳ୍ପ ସରି ନାହିଁ। ନିଶ୍ଚିତ ରୂପେ ସରକାର ଲୋକଙ୍କୁ ମନେଇବା ପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକଳ୍ପ, ବିଭିନ୍ନ ଯୋଜନା ବିଭିନ୍ନ ଅଞ୍ଚଳରେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ କଟକ ସହର ପାଇଁ ମଧ୍ୟ କିଛି ଯୋଜନା ଦେଇଛନ୍ତି। ସିଏ ଚିନ୍ତାଧାରା ଯଦି ସରକାର ଥିବେ, କଟକ ସହରବାସୀ ଜାଣିସାରିଛନ୍ତି ଏ ସରକାର କ'ଣ କରିଛନ୍ତି ବିଗତ ଦିନରେ ଏବଂ ଆଗାମୀ ଦିନରେ କ'ଣ କରିବେ, ତେଣୁ ସହରବାସୀ ନିଷ୍ପତ୍ତି ନେଇସାରିଛନ୍ତି, ଗତ ନିର୍ବାଚନରେ ପ୍ରତ୍ୟାଖ୍ୟାନ କରିଛନ୍ତି, ପୌର ନିର୍ବାଚନରେ ମଧ୍ୟ ସେ ଅବସ୍ଥା ସରକାରଙ୍କର ହେବ। ତେବେ କଟକବାସୀଙ୍କୁ ସ୍ୱପ୍ନ ଦେଖାଇଥିବା ନଗର ଉନ୍ନୟନ ମନ୍ତ୍ରୀଙ୍କ ଘୋଷଣା ପୂରଣ ହେଉଛି ନା ଘୋଷଣାରେ ରହିଯାଉଛି ତାହା ସମୟ କହିବ। କଟକରୁ ଭିଡିଓ ଜର୍ନାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।